ଗରିବର ବନ୍ଧୁ ସିଏ। ଗରିବ ଆଖିରୁ ଲୁହ ପୋଛି ଦେଇ ଠିକ୍ ସମୟରେ ଗରିବ ପାଖରେ ଠିଆ ହୋଇଥାଏ। ଗଳିରୁ ଗଳି ବୁଲୁଥାଏ, ପାଦରେ ନଥାଏ ଚପଲ। ଗରିବ ପାଖରେ ପହଞ୍ଚି ବାଣ୍ଟି ଥାଏ ଅନ୍ନ ଆଉ ପୋଷାକ। ସେତିକି ନୁହେଁ ଦର୍ଶକ ବନ୍ଧୁ, ଗରିବଙ୍କ ଆଖିରୁ ଲୁହ ପୋଛି ଦେଇ ପେଟକୁ ଦାନା ଦେଇଥାଏ। ଯେତିକି ସମ୍ଭବ ସେତିକି ଦେଇ ଗରିବ ଓଠରେ ହସ ଫୁଟିଥାଏ। ସେ ହେଉଛନ୍ତି ଭଦ୍ରକ ଜିଲ୍ଲାର ଗର୍ବ ଫ୍ରେଣ୍ଡସ୍ ଗ୍ରୁପ୍ର ସଭାପତି ରଶ୍ମି ରଞ୍ଜନ ସାହୁ। ତାଙ୍କ ବିଷୟରେ ଯେତେ କହିବା ସେତେ କମ୍ ହେବ। ସେ ଜଣେ ସାମାଜିକ କର୍ମୀ, ସମାଜର ସେବା କରିବା ସହିତ ନିଜ ପରିବାରକୁ ଏକ ଯୁବ ସମାଜସେବୀ ଭାବରେ ଭେଟିଦେବା ତାଙ୍କର ପ୍ରଧାନ ଦାୟିତ୍ୱ। ଜିଲ୍ଲା ବ୍ଲକରୁ ମନୋନୀତ ହୋଇଥିବା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟମାନଙ୍କୁ ନେଇ ରାଜ୍ୟ ସମାଜସେବୀ ମହାସଂଘ ଓଡ଼ିଶାର ଏକ ବୈଠକ ଅନୁଷ୍ଠିତ କରିଥିଲେ। ରାଜ୍ୟର ସମସ୍ତ ସାମାଜିକ କର୍ମୀମାନଙ୍କର ସମ୍ମାନ କରିବା ସହିତ ଭଦ୍ରକ ଜିଲ୍ଲା ଫ୍ରେଣ୍ଡସ୍ ଗ୍ରୁପ୍ ପରିବାରର ସଭାପତି ଯୁବ ସମାଜସେବୀ ରଶ୍ମି ରଞ୍ଜନ ସାହୁଙ୍କ ରାଜ୍ୟ ଭଦ୍ରକ ଜିଲ୍ଲାର ଉପସଭାପତି କାର୍ଯ୍ୟ ଦାୟିତ୍ୱ ଦେବା ସହିତ ସମ୍ମାନିତ ମଧ୍ୟ କରାଯାଇଥିଲା। ଏହା ତ ଭଦ୍ରକ ପାଇଁ ବହୁତ ଗର୍ବର କଥା। ଖାଲି ଭଦ୍ରକ ନୁହେଁ ଦର୍ଶକ ବନ୍ଧୁ, ଯେଉଁଠି ଗରିବଟିଏ ଦେଖନ୍ତି ସାଙ୍ଗେ ସାଙ୍ଗେ ତାଙ୍କ ପେଟକୁ ଦାନା ଦେବା ସହିତ ପୋଷାକ ଦେବା ସହିତ ମୁହଁରେ ହସ ଦେଇଥାନ୍ତି। ତାଙ୍କ କଥାରେ ଯେମିତି ମହୁ ଥାଏ। ସମାଜସେବୀ ରଶ୍ମି ରଞ୍ଜନ ସାହୁ ଓଡ଼ିଶାର ନିଆରା ଏକ ପରିଚୟ। ମହାସଂଘର ସଭାପତି ନରୋତ୍ତମ ଦାସ କିପରି ସବୁ ସ୍ତରରେ ଲୋକମାନଙ୍କୁ ସବୁ ପ୍ରକାର ସାହିତ୍ୟ ସହଯୋଗ କରାଯାଇପାରିବ, ସବୁ ପ୍ରକାର ସାହିତ୍ୟ ସହଯୋଗ କରାଯାଇ ସମସ୍ତଙ୍କର ମତ ନେଇଥିଲେ। ମହାସଂଘର ମହାସଚିବ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ମହାସଂଘର ଗଠନର ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟଗୁଡ଼ିକ ବିଷୟରେ ଆଲୋକପାତ କରିଥିଲେ। ସଭା ଶେଷରେ ସମ୍ପାଦକ ନାରାୟଣ ସାହୁ ସମ ଜିଲ୍ଲାର ସାମାଜିକ ସଂଗଠନଗୁଡ଼ିକୁ କିପରି ପଞ୍ଜୀକୃତ କରାଯିବ ତା ସହିତ ସାମାଜିକ କର୍ମୀମାନଙ୍କର ବିଭିନ୍ନ ସମସ୍ୟାକୁ ସରକାରଙ୍କ ଦୃଷ୍ଟିଗୋଚରକୁ ଆଣିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ବୈଠକରେ ସମସ୍ତ ସମାଜସେବୀ ମହାସଂଘର ସଦସ୍ୟମାନେ ଉପସ୍ଥିତ ଥିଲେ। ଭଦ୍ରକରୁ ରଶ୍ମି ରଞ୍ଜନ ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।